ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପ୍ରତିବର୍ଷ ଜୁନ୍ 20 ତାରିଖକୁ ସାରା ବିଶ୍ୱ ପାଳନ କରିଥାଏ ବିଶ୍ୱ ପିତୃ ଦିବସ। ଏ ସୃଷ୍ଟିର ମୂଳ ଉତ୍ସ, ସୃଷ୍ଟିର ସ୍ରଷ୍ଟା, କଠୋର ହୃଦୟ ଭିତରେ ଭରି ରହିଥାଏ ସୁଶୀତଳ ଉଷ୍ମତା। ପିଲାମାନଙ୍କ ନିକଟରେ ଯାହାର ପରିଚୟ ଥାଏ ହିରୋ, ପ୍ରତ୍ୟେକ ପିଲାମାନଙ୍କ ପାଇଁ ସୁରକ୍ଷା କବଚ। ଯେ ପିତୃହରା ହୁଏ, ସେ ଅନାଥ ହୋଇଯାଏ। ବାପାଙ୍କ ପକେଟ ଦୁନିଆର ସବୁଠାରୁ ବଡ଼ ବ୍ୟାଙ୍କ। ପିଲାମାନଙ୍କ ପାଇଁ ସେ ବ୍ୟାଙ୍କରେ ଟଙ୍କା କେବେ ସରିନି। ମନ ଭିତରେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ପିତା ସବୁବେଳେ ଚାହାନ୍ତି ପିଲାମାନଙ୍କୁ ଦୁଃଖ କେବେ ସ୍ପର୍ଶ ନ କରୁ। ପିଲାମାନଙ୍କ ମନ ବୁଝି କିଛି ମାଗିବା ଆଗରୁ ପାଖରେ ଥୋଇ ଦିଅନ୍ତି ସ୍ୱର୍ଗର ଅପୂର୍ବ ପଦାର୍ଥ। ସେ ହେଉଛନ୍ତି ପିତା, ଯିଏ ପୂଜା ପର୍ବ, ଜନ୍ମଦିନ, ଓଷା ବ୍ରତରେ ପିଲାମାନଙ୍କ ପାଇଁ ନୂଆ ପୋଷାକ ଯୋଗାଡ଼ କରନ୍ତି। ନିଜର ସେହି ପୁରୁଣା ପୋଷାକକୁ ସଫା କରି ନୂଆ କରି ପିନ୍ଧି ପକାନ୍ତି। କେବେ ନିଜ କଥା ଚିନ୍ତା କରନ୍ତି ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପିଲାମାନଙ୍କ ମଙ୍ଗଳ କାମନା କରିଥାନ୍ତି। ପିତା ସିନା ପିଲାଙ୍କ ଅଝଟ ଝାଡ଼ନ୍ତି, ହେଲେ ପିଲାଙ୍କ ମାଆଙ୍କ ପାଖରେ ସେହି ଜିନିଷ ଆଣି ଥୋଇଦେଇ କହନ୍ତି, ତାକୁ ଦେଇଦେବୁ। ସେ ତ ହେଉଛନ୍ତି ପିତା। ସେହି ପିତାମାନଙ୍କ ପାଇଁ ବର୍ଷରେ ଗୋଟେ ଦିନ ଉତ୍ସର୍ଗ କରାଯାଉଥିବାରୁ ଧନ୍ୟବାଦ।